ଦେଖନ୍ତୁ, ଆମେ ବର୍ତ୍ତମାନ ପହଞ୍ଚିଛୁ ଡେଲାଙ୍ଗ ବ୍ଲକର ଶ୍ରୀକୃଷ୍ଣପୁର ପଞ୍ଚାୟତ ଚିତ୍ତଳପୁର ଗାଁରେ। ଏ ସ୍କୁଲ ସାମ୍ନାରେ ଅଛନ୍ତି, କିଛି ଦୃଶ୍ୟ ଦେଖିବାକୁ ଚାହୁଁଛି। ଏ ଅଭିଭାବକମାନେ ଅଛନ୍ତି, ସ୍କୁଲ କମିଟିର ଯେଉଁମାନେ ଅଛନ୍ତି, ପରିଚାଳନା କମିଟିର ସଦସ୍ୟମାନେ ଅଛନ୍ତି, ଆଉ କିଛି ସ୍କୁଲର ଯେଉଁମାନେ ଅଛନ୍ତି ଶିକ୍ଷୟିତ୍ରୀ, ସେମାନେ ମଧ୍ୟ ଅଛନ୍ତି। ଗେଟ୍ ତାଲା ପଡ଼ିଛି, କ'ଣ ରହିଛି, କାରଣ ରହିଛି, ଅଛନ୍ତି ସେ ଗାଁର ଲୋକମାନେ ଅଛନ୍ତି, ତାଙ୍କଠୁ ବୁଝିବା। ଆଜ୍ଞା, ଆପଣଙ୍କ ପରିଚୟ ଦେବେ, କ'ଣ ପାଇଁ ଏଠି ପିଲାମାନେ ବସିଛନ୍ତି, ସମସ୍ତେ ରୁଣ୍ଡ ହୋଇଛନ୍ତି, ତା ବିଷୟରେ ଟିକେ ଜଣାଇବେ। ଆଜ୍ଞା, ମୁଁ ଏ ଚିତ୍ତଳପୁର ସ୍କୁଲର ସଭାପତି, ଏବଂ ଏ ସ୍କୁଲରେ ଆଜି ଆମର ରୁନୁବେଳା ମହାପାତ୍ର ଜଣେ ହେଡ଼ମାଷ୍ଟର ଶିକ୍ଷୟିତ୍ରୀ ଥିଲେ, ସେ ଆଜି ବଦଳି ହୋଇଯିବା ସତ୍ତ୍ୱେ ଅର୍ଡ଼ର ହୋଇଯାଇଥିବାରୁ ଆମେ ତାଙ୍କୁ ଏଠି ରଖିବା ପାଇଁକା ଗ୍ରାମବାସୀ ବୃନ୍ଦ ଏବଂ ଛାତ୍ର ଅଭିଭାବକମାନେ ସମସ୍ତେ ଅଭିଯୋଗ କରୁଛୁ, ସେ ଗୁରୁମାଙ୍କୁ ବଦଳି କରା ନଯାଉ, ଏଇଠାରେ ସେମାନେ ରୁହନ୍ତୁ। ଆଚ୍ଛା, ଏଇ ଯେଉଁ ସ୍କୁଲ ଗେଟ୍କୁ ତାଲା ପକାଇବା, ଏଇ ଏଇ ଭାବରେ ବିରୋଧ କରିବା, ଏଇଟା କ'ଣ ଠିକ୍ ହେଉଛି, କେମିତି ଦେଖୁଛନ୍ତି ଆକୁ? ନା, ଆମେ ଉପର ଅଧିଷ୍ଠା ଯେଉଁ ଅଛନ୍ତି କାର୍ଯ୍ୟକାରୀ ବୁଝିବା ପାଇଁକା, ତାଙ୍କୁ ଆମେ ଦରଖାସ୍ତ ଦେଲୁ ଏବଂ ତାଙ୍କୁ ଆମେ ବି ଫୋନ୍ ମାଧ୍ୟମରେ କିଛି ଯୋଗାଯୋଗ କଲୁ, ସେମାନେ ଆମ କଥା କିଛି ନଶୁଣିବାରୁ ତେଣୁ ଆମେ ବାଧ୍ୟ ହୋଇକରି ସ୍କୁଲ ତାଲା ପକାଇଛୁ। ଆଉ ଜଣେ ଅଛନ୍ତି, ଏ ପୂର୍ବତନ ଅଛନ୍ତି, ମାନେ ଯିଏ ଥିଲେ ସଭାପତି ସ୍କୁଲ କମିଟିର, ତାଙ୍କଠୁ ମତାମତ ନେବା, ଏହା କ'ଣ ରହିଛି, ମାନେ ସେଇ ଯେଉଁ ଯେଉଁ ଶିକ୍ଷୟିତ୍ରୀଙ୍କର ବଦଳି କରାଯାଇଛି, ତାକୁ କାହିଁକି ବିରୋଧ କରୁଛନ୍ତି ଆପଣମାନେ? ଦେଖନ୍ତୁ, ଇଏ ହେଉଛି ଗ୍ରାମାଞ୍ଚଳର ଏକ ସ୍କୁଲ, ଯେଉଁ ବିଦ୍ୟାଳୟରେ ଆଜିକି ସେ ଶିକ୍ଷୟିତ୍ରୀ 22 ବର୍ଷ ରହିବା ଭିତରେ ଏଠି ଏକ ଚାଳଘରୁ ସ୍କୁଲ ଗଢ଼ିଥିଲା ବେଳେ ସେ ଅଛନ୍ତି, ଏବଂ ତାଙ୍କର ଯେଉଁ ଆନ୍ତରିକତାର ଯେଉଁ ଅବଦାନ ରହିଛି, ଯାହାକି ଅନ୍ୟ ଶିକ୍ଷୟିତ୍ରୀମାନଙ୍କ ପାଖରେ ଆମେ କୌଣସି ସ୍କୁଲରେ ଦେଖିନାହୁଁ। ମୁଖ୍ୟ କଥା ହେଲା, ତାଙ୍କ ରହିବା ସମୟରେ ଏଠି ବହୁତ ପିଲା ମେଧାବୃତ୍ତି ପାଇଛନ୍ତି, ନବୋଦୟ ପାଇଛନ୍ତି, ଏବଂ ସେ ଯେଉଁଭଳି ଭାବରେ ଅନ୍ୟ ଶିକ୍ଷୟିତ୍ରୀମାନଙ୍କୁ ଯେଉଁଭଳି ଭାବରେ ପରିଚାଳନା କରୁଛନ୍ତି, ତାଙ୍କ ପାଖରେ ଯେଉଁ ଶିକ୍ଷୟିତ୍ରୀର ଯେଉଁ ସୁଲଭ ଗୁଣ ରହିଛି, ତାହା ଅନ୍ୟ ଶିକ୍ଷୟିତ୍ରୀମାନଙ୍କ ପାଖରେ ନାହିଁ। ଯେଉଁଟାକି ଆମ ଗ୍ରାମବାସୀମାନେ ଉପଲବ୍ଧ କରୁଛୁ ଯେ ଯଦି ସେ ବଦଳି ହୋଇଯାଏ, ନିଶ୍ଚିନ୍ତ ଏ ଅଞ୍ଚଳ ପାଇଁ ଶିକ୍ଷା ଉପରେ ଏକ ଘୋର ବାଧା ସୃଷ୍ଟି ହେବ। ତେଣୁ ଦେଖନ୍ତୁ, ଯାହା ମତାମତ ରଖୁଥିଲେ, ଯେଉଁ ଶିକ୍ଷୟିତ୍ରୀଙ୍କର ବଦଳିକି ବର୍ତ୍ତମାନ ଗ୍ରାମ ଲୋକମାନେ ବିରୋଧ କରିଛନ୍ତି, ମୁଁ ସେ ଦୃଶ୍ୟ ଦେଖିବାକୁ ଚାହୁଁଛି। ସ୍କୁଲର ଯେଉଁ ଛୋଟ ପିଲାମାନେ ଅଛନ୍ତି, ଯିଏ ଏଠି ଶିକ୍ଷାଦାନ ଗ୍ରହଣ କରୁଛନ୍ତି, ଶିକ୍ଷାଦାନ ନେଉଛନ୍ତି, ତା ସହିତ ଯିଏ ଅଛନ୍ତି ଅଭିଭାବକମାନେ ଅଛନ୍ତି, ବୟସ୍କ ଲୋକମାନେ ଅଛନ୍ତି, ମହିଳାମାନେ ଅଛନ୍ତି, ଏମାନଙ୍କର ମୁଖ୍ୟ ଗୋଟିଏ କଥା ରହୁଛି, ଗ୍ରାମାଞ୍ଚଳରେ ଶିକ୍ଷାକୁ ବିକାଶ କରିବା ଦିଗରେ ଯେଉଁ ଶିକ୍ଷୟିତ୍ରୀଙ୍କର ଯେଉଁ ଅବଦାନ ରହିଛି, ଇଏ ଅଞ୍ଚଳକୁ ସେ ଏକ ଉଚ୍ଚ ମାନେ ଭଲ ଶିକ୍ଷାଦାନ କରିପାରୁଛନ୍ତି, ସ୍କୁଲର ପରିବେଶକୁ ସନ୍ତୁଳନ ରଖିପାରୁଛନ୍ତି। ଅଛନ୍ତି ଆହୁରି ମହିଳା ଅଛନ୍ତି, ତାଙ୍କଠୁ କିଛି ମତାମତ ନେବା, ଏହା କ'ଣ ରହିଛି, ସେଇ ଯେଉଁ ଶିକ୍ଷୟିତ୍ରୀଙ୍କ ବଦଳି ହେଲେ ତ ଆଉ ନୂଆ ଶିକ୍ଷୟିତ୍ରୀ ଆସିବେ, ପାଠ ତ ପଢ଼ିବେ, ଅସୁବିଧା କ'ଣ ରହୁଛି? ରୁନୁବାଳା ମହାପାତ୍ର ଯେତେବେଳେ ଥିଲେ, ସେତେବେଳେ ଘର ଦ୍ୱାର କିଛି ନଥିଲା, ଚାଳ ଘର ଥିଲା, ଆଉ ବର୍ଷାରେ ପାଣି ପଡ଼ିଥିବ ଯେଉଁ ଜାଗା ଥୋଇକି ସେଟାକ ସବୁ ଲିପା ପୋଛା କରିକିରି ସେ ଗୁରୁମା ପିଲାମାନଙ୍କୁ ପାଠ ପଢ଼ାଇଛନ୍ତି। ବରଂ ଗୁରୁମାଙ୍କର ଏଇ ସ୍କୁଲ ପ୍ରତି ବହୁତ ଅବଦାନ ଅଛି, ଆଉ ବହୁତ ବି କଷ୍ଟ କରିଛନ୍ତି, ତାଙ୍କ ଯୋଗୁଁରୁ ପିଲାମାନେ ଆମର ବହୁତ ଉନ୍ନତ ହେଉଛନ୍ତି, ତେଣୁକରି ଆମେ ସବୁ ଛାଡ଼ିବାକୁ। କ'ଣ ଉନ୍ନତି କରିଛନ୍ତି ଆପଣ ହିସାବରେ? ପିଲାମାନେ ସବୁ ମେଧାବୃତ୍ତି ପାଉଛନ୍ତି, ନବୋଦୟ ସେଥିରୁ ବୃତ୍ତି ସବୁ ପାଉଛନ୍ତି, ଅନ୍ୟ ଦିଗରେ ବି ସବୁ ଯେ ଯାଉଛନ୍ତି, ଡିବେଟ୍ ପ୍ରତିଯୋଗିତା କି ଯେଉଁ ଗୋଟେ ଯେକୌଣସି ଫଙ୍କସନ୍ରେ ପିଲାମାନେ ବି ଆୱାର୍ଡ଼ ପାଇକି ଆସୁଛନ୍ତି, ତେଣୁକରି ଆମର ଇଚ୍ଛା ନୁହେଁ ତାଙ୍କୁ ଛାଡ଼ିବା ପାଇଁ। ଆଉ ଜଣଠୁ ପ୍ରତିକ୍ରିୟା ନେବା, ସ୍କୁଲ ଯେଉଁ ଶିକ୍ଷୟିତ୍ରୀ ଅଛନ୍ତି, ସେ କେମିତି ବିହେଭ୍ କରନ୍ତି, କ'ଣ ପାଇଁ ତାଙ୍କୁ ମାନେ ଆପଣ ଏତେ ସପୋର୍ଟ କରୁଛନ୍ତି, କାହିଁକି ତାଙ୍କୁ ବଦଳିକି ବିରୋଧ କରୁଛନ୍ତି? ସେ ବହୁତ ଭଲ, ଆଉ ପିଲାମାନେ ତାଙ୍କ ସହ ସବୁ ବୃତ୍ତି ନବୋଦୟ ସବୁ ପାଉଛନ୍ତି, ଫଙ୍କସନ୍ ହେଲେ ବି ପିଲାମାନେ ଯାହା ହେଲେ ଆୱାର୍ଡ଼ ବି ପାଇକି ଆସନ୍ତି, ସେଥିପାଇଁ ଆମ ଗ୍ରାମବାସୀ ସମସ୍ତେ ବି ମେମ୍ବରମାନେ ବି ତାଙ୍କୁ ଏଠୁ ଛାଡ଼ିବା ପାଇଁ ନାରାଜ। ଦେଖନ୍ତୁ, କିଛି ଅଛନ୍ତି ଯେଉଁମାନେ ଛାତ୍ରଛାତ୍ରୀ ଅଛନ୍ତି, ସେମାନଙ୍କଠୁ କିଛି ପ୍ରତିକ୍ରିୟା ନେବା, ଜଣେ ଛାତ୍ରଙ୍କଠୁ ବୁଝିବା, କ'ଣ କହିବେ, ଟିକେ ଠିଆ ହେଲେ। ହଁ, ଏ ସେ ଯେଉଁ ଦିଦି ଥିଲେ, ସେ କେମିତି ଥିଲେ, କେମିତି ପାଠ ପଢ଼ାନ୍ତି, ସମସ୍ତେ ବିରୋଧ କରୁଛନ୍ତି, ଏଠି ଯେଉଁ ବସିଛ, କ'ଣ ପାଇଁ ବସିଛ? ସିଏ ଆମକୁ ଭଲ ପାଠ ପଢ଼ାନ୍ତି, ସିଏ ଆମକୁ କୁହନ୍ତି ସବୁବେଳେ ସବୁ ଭଲ କାମ କରିବାକୁ, ହେଲା ସବୁବେଳେ ବୃତ୍ତି ମେଧାବୃତ୍ତି ବିଭିନ୍ନ ପ୍ରକାର ଆଦର୍ଶ ପରୀକ୍ଷା ପାଇବାକୁ। ଆଉ ଯେଉଁ ଦିଦି ଆସିବେ, କ'ଣ ସେ ଭଲ ପଢ଼ାଇବେ ନାହିଁ? ସେଟା ଆସିନାହାନ୍ତି, କେମିତି ଜାଣିଲ? ସିଏ ଆସିଲେ ଭଲ ପଢ଼ାଇବେ କି ନାହିଁ ଆମେ କ'ଣ ଜାଣିଛୁ, ଏବେ ସେଥିପାଇଁ ଆମେ ତାଙ୍କୁ ବିରୋଧ କରୁଛୁ। ସେ ରହିବେ ଏଠି? ସେ ରହିବେ। କେତେ ଦିନ ପର୍ଯ୍ୟନ୍ତ ବସିବ ଏଠି? ଯେତେ ଦିନ ପର୍ଯ୍ୟନ୍ତ ସିଏ ସ୍କୁଲରେ ସ୍କୁଲକୁ ନ ଆସିବେ। ଦେଖନ୍ତୁ, ଛାତ୍ରମାନେ ମଧ୍ୟ ସେଇଭଳିଆ ପ୍ରତିକ୍ରିୟା ରଖୁଛନ୍ତି, ଆଉ ଶେଷ ପ୍ରତିକ୍ରିୟା ନେବା, ଆଉ ଜଣେ ବୟସ୍କ ଲୋକ ଅଛନ୍ତି, ତାଙ୍କଠୁ ଶେଷ ପ୍ରତିକ୍ରିୟା ନେବା। ମଉସା, ଆପଣଙ୍କ ପରିଚୟ ଦେବେ, ଏ ଯେଉଁ ପିଲାମାନେ ବସିଛନ୍ତି, ଏ ଯେଉଁ ଖରାରେ ବର୍ତ୍ତମାନ ବସିଛନ୍ତି, ଏ ଯେଉଁ ବିରୋଧ କରନ୍ତି, ଇଏ ଯେଉଁ ବିରୋଧର ଉପାୟଟା ଆପଣଙ୍କୁ କେମିତି ଲାଗୁଛି? ଆମେ ଯେଉଁ ଗୁରୁମାଙ୍କ ସକାଶେ ଆଜି ଏଠି ବସିଛୁ, ସେ ଗୁରୁମା ଯେତେବେଳେ ଏଠି ପ୍ରଥମେ ଏଠି ଜଏନ୍ କଲେ,
ସେତେବେଳେ ସ୍କୁଲର ଘର ମୋଟେ ନଥିଲା, କୌଣସି ଜାଗାରେ ଘର ନଥିଲା। ଅନେଶତ ବାତ୍ୟା ପରେ ଘର ସମ୍ପୂର୍ଣ୍ଣ ଧରାଶୀ ହୋଇଥିଲା। ଏଠି ଗୋଟେ ଓବିବି ଘର ଥିଲା, ଲୋକ ଝାଡ଼ା ବସୁଥିଲେ, ସେ ଘର ବି ଅର୍ଦ୍ଧନିର୍ମିତ ଅବସ୍ଥାରେ ପଡ଼ିଥିଲା। ସେହି ଅବସ୍ଥାରେ ମୋତେ ଉଭୟ ଚାରି ପାଞ୍ଚ ଖଣ୍ଡି ଗାଁର ଗ୍ରାମବାସୀମାନେ ମୋତେ ଜବରଦସ୍ତି ଏଠି ସ୍କୁଲର ସଭାପତି କରାଇଥିଲେ। ମୁଁ ଚାକିରି କଲା ଭିତରେ ଚାକିରି କରିଥାଏ, ତଥାପି ଗ୍ରାମବାସୀମାନଙ୍କ ଅନୁରୋଧ କ୍ରମେ ମୁଁ ସଭାପତି ଯୋଡ଼ିଏ ଟର୍ମ ଏଠି ଥିଲି। ତାଙ୍କରି ଯୋଗୁଁ ହିଁ ଆଜି ଏ ସ୍କୁଲ ଏ ଅବସ୍ଥାରେ ପହଞ୍ଚିଛି। ସେ ଏତେ ସଚ୍ଚୋଟ, ଏତେ କର୍ମଠ, ଏଇଟା ମାନେ କହି ହେଉ ନାହିଁ। ତେଣୁ କାହିଁ ବଦଳି କରୁଛି, ତେଣୁ ତାଙ୍କର ପ୍ରମୋସନ କରି ତାଙ୍କୁ ଏଠୁ ବଦଳି କରିଛନ୍ତି। ଆମେ ବିଧାୟକ, ବିଭାଗୀୟ ମନ୍ତ୍ରୀ, BRCC ଆଉ CRCC ସମସ୍ତଙ୍କୁ, ଇଏ BO CRCC ସମସ୍ତଙ୍କୁ ଜଣାଇଲା ସତ୍ତ୍ୱେ ଆମ କଥା କେହି ଶୁଣୁନାହାନ୍ତି। ଆଚ୍ଛା, ସେ କହୁଛନ୍ତି ତାଙ୍କର ଆଉ ଏଠି ନାହିଁ, ଜାଗା ନାହିଁ, ସିଏ ବଦଳି ହେଇଛି, ଅନ୍ୟ ଜାଗାକୁ ଯିବେ। ତେଣୁ ସିଏ ଯଦି ଫର୍ଗୋ କରିଦେବେ ତାହେଲେ ଏଠି ରହିବେ। ଆମକୁ ଆମେ କାହାର ପ୍ରମୋସନ ଭବିଷ୍ୟତ ପାଇଁ ଫର୍ଗୋ କରିପାରିବୁନି, କିନ୍ତୁ ସିଏ ନଗଲା ପର୍ଯ୍ୟନ୍ତ ଆମେ ଏଠି ଛାଡ଼ିବୁ। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟରେ ତ ପ୍ରୋସେସ୍ କିଏ ବହୁତ ଦିନ କେଉଁ ଗୋଟେ ଜାଗାରୁ ତାଙ୍କ ବଦଳି ହେବ, ତାଙ୍କର ପ୍ରମୋସନ୍ ପାଇବେ, ଆଜ୍ଞା, ଏହାକୁ କେମିତି ଆପଣ ବିରୋଧ କରୁଛନ୍ତି? ନା ନା, ଆମେ ପ୍ରମୋସନ ହଉ, ପ୍ରମୋସନ ହଉ, କିନ୍ତୁ ପ୍ରମୋସନ କରି ଆଜି ତ ଓଡ଼ିଶା ସରକାରଙ୍କର ସବୁ ICRE ଚାଲିଛି, ସିଏ ପୁଣି ପୁନର୍ବାର ଆସି ତାଙ୍କର ପ୍ରମୋସନ କରିକି ତାଙ୍କୁ ଏଠି ଦିଅନ୍ତୁ, ସେ କାମ କରିବେ। ଆଉ ତାଙ୍କ ବିନା ଏ ସ୍କୁଲର ଇଏ ତାଙ୍କରି ସକାଶେ ହିଁ ପିଲାମାନେ ନବୋଦୟ ପାଇଛନ୍ତି, ପିଲାମାନେ ଆଦର୍ଶ ବିଦ୍ୟାଳୟରେ ପାଇଛନ୍ତି, ପିଲାମାନେ ପ୍ରାୟ କହିବାକୁ ହେଲେ ପ୍ରତିବର୍ଷ ମଧ୍ୟ ତୃତୀୟ ପଞ୍ଚମ ଇଏରୁ ଯେଉଁ ବର୍ଷ ହେଲେ ବି ପ୍ରତିବର୍ଷ ବି ପ୍ରାୟ 40-50 ପିଲା ଇଏ ବିଦ୍ୟାଳୟରୁ ପାଇଲେଣି ବୃତ୍ତି। ଆପଣ ଏଠି କେତେ ସମୟ ବସିବେ, ଏମିତି କେତେ ସମୟ, କେତେ ଦିନ ବସିବୁ? ଯେଦିନ ପର୍ଯ୍ୟନ୍ତ ସେ ଇଏ ଆମ କଥା ନ ଶୁଣାଯାଏ। ଆମେ CRCC ଆଜି ଆସିଥିଲେ, ତାଙ୍କୁ ଜଣାଇ ଦେଇଛୁ। କେତେବେଳେ ଆସିଥିଲେ? ଆଜି ଆସିଥିଲେ 10:00 ବେଳେ, ତାଙ୍କୁ ଜଣାଇ ଦେଇଛୁ। କହିଲେ କେତେ ସମୟ ବସି, କେତେ ଦିନ ବସିବେ? ଆମକୁ ଯେଦିନ ପର୍ଯ୍ୟନ୍ତ ତୁମେ ଏ କଥାର ସମାଧାନ ନ କରୁଛ, ଆମେ ସେଦିନ ପର୍ଯ୍ୟନ୍ତ ବସି। ଦେଖନ୍ତୁ, ଗାଁ ଲୋକଙ୍କର ଗୋଟିଏ କଥା, ଯେତେବେଳେ ପର୍ଯ୍ୟନ୍ତ ତାଙ୍କର ଦାବି ପୂରଣ ନ ହୋଇଛି, ଯେଉଁ ବଦଳି ହୋଇଥିବା ଶିକ୍ଷୟତ୍ରୀଙ୍କର ବଦଳିକୁ ଯେଉଁମାନଙ୍କୁ ଯଦି ବାତିଲ ନ ହୋଇଛି, ସେ ପର୍ଯ୍ୟନ୍ତ ସେମାନେ ଏଇଠାରେ ଧାରଣାରେ ବସିବେ। CRCC ଆସିଥିଲେ, ସେମାନଙ୍କର ଅଭିଯୋଗ ନେଇଛନ୍ତି, କିନ୍ତୁ ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏହା ଉପରେ ଦୃଷ୍ଟି ଦେଇ ଗାଁ ଲୋକଙ୍କର ସମସ୍ୟାର ସମାଧାନ କରିବାର ଆବଶ୍ୟକତା ରହିଛି। ପୁରୀ ଜିଲ୍ଲା ଡେଲାଙ୍ଗରୁ ଦୁର୍ଗାମାଧବ ପରିଡ଼ା, ଅଗଷ୍ଟ ନ୍ୟୁଜ୍।